ବର୍ଷା ପାଗ ଇଭିନିଂରେ ଥଣ୍ଡା ଥଣ୍ଡା ପାଗ ଏଇଥିରେ ଯଦି ପକୁଡ଼ି କି ପୁରୀ ଚା ଟିକେ ହେଇଗଲା ୱାଓ। ବୋଉ କହିଲେ ରହ ମୁଁ ସାଙ୍ଗେ ସାଙ୍ଗେ ପକୁଡ଼ି ଦିଟା କରିଦେଉଛି। ଅଳ୍ପ ଦୁଇଟା ପକୁଡ଼ି ପକାଇ ଦେଉଛି ତ ଲାଗି ବୋଉ ପକୁଡ଼ି କରୁଛି। ପୁରୀ ଟିକେ କରିଦେବ, 2-4 ପିସ୍ ପୁରୀ ପକୁଡ଼ି ଟିକେ ଇଭିନିଂରେ ଚା ସାଙ୍ଗରେ ଓ ଜମିଲା ଆଉ କ'ଣ। ପକୁଡ଼ି ପୁରୀ ଦୁଇଟା ଚା ଟିକେ ବାସ୍, ଏଇଟା ଆଉ କ'ଣ ଦରକାର। ଇଭିନିଂରେ ବର୍ଷା ପାଗକୁ ଥଣ୍ଡା ଥଣ୍ଡା ପାଗ ଜମିଲା ଆଉ କ'ଣ। ଟିକେ ଖାଇଦେଲି ପକୁଡ଼ି ଟିକେ ପୁରୀ ଟିକେ ଚା ଟିକେ ବାସ୍, ଇଭିନିଂ କମ୍ପ୍ଲିଟ୍ ଆଉ କ'ଣ। ରହିଲି, ନମସ୍କାର, ଜୟ ଜଗନ୍ନାଥ।